ଭାରତୀୟ ଜନତା ଯୁବମୋର୍ଚ୍ଚା ତାର କାର୍ଯ୍ୟକାରିଣୀ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ରରେ କରୁଛି ଏଠୁ ଯୁବକମାନେ ସଂକଳ୍ପ ନେଇକି ଯିବେ 4.5 କୋଟି ଓଡ଼ିଆଙ୍କର ହକ୍ ପାଇଁ ଲଢ଼େଇ କରିବେ ଏବଂ ସେବା ମାନସିକତାରେ ଇଏ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମାଟି ଏ ମାଟିରୁ ସେବା ମାନସିକତାରେ ଯିବେ ଏବଂ ଲୋକଙ୍କର ସେବା ସହିତ ଯେଉଁ ଉପେକ୍ଷିତ ବର୍ଗ ଅଛନ୍ତି ତାଙ୍କ ପାଇଁ ଲଢ଼େଇ କରିବେ ଏବଂ ବିଶେଷ କରି ଏକ ସ୍ଥିର ସରକାର ଯେଉଁ ରୋଜଗାର ଓଡ଼ିଶା ଯୁବକମାନଙ୍କୁ ଦେଇନାହିଁ ଏବଂ ବାଧ୍ୟ ହୋଇ ଓଡ଼ିଶାର ଯୁବକ ତାର ମା ବାପାଙ୍କୁ ଘରେ ଛାଡ଼ି ପ୍ରବାସୀ ସାଜି ବାହାରେ କାମ ସନ୍ଧାନରେ ଯାଇଛି ଇଏ ସଂଖ୍ୟା ବ୍ୟାପକ ମାତ୍ରାରେ ଦେଖାଦେଇଛି ପଳାୟନ ରାଜ୍ୟରୁ ଇଏ ଦାଦନ ଶ୍ରମିକ ଭାବରେ ଅନେକ ଦୁଃଖ କଷ୍ଟରେ ଘର ଭିଟା ମାଟି ଛାଡ଼ି ଯିଏ କାମ କରୁଛି ତା ବିରୁଦ୍ଧରେ ତ ନିଶ୍ଚିତ ଏ ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବାର ଆବଶ୍ୟକତା ଅଛି ଏ ସ୍ଥିର ସରକାର ଯୁବକକୁ ଓଡ଼ିଆ ଯୁବକର ସ୍ୱପ୍ନକୁ ଚୁର୍ମାର କରିଦେଇଛି ତା ବିରୁଦ୍ଧରେ ଯୁବମୋର୍ଚ୍ଚା ଆଜି ଖସଡ଼ା ପ୍ରସ୍ତୁତ କରୁଛି ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ଇଏ ବିଶେଷ କରି ଇଏ ଆଜି ରାଜ୍ୟରେ ଅରାଜକତା ଦେଖାଦେଇଛି ରାଜ୍ୟରେ ବ୍ୟାପକ ମାତ୍ରାରେ ଅରାଜକତାର କାରଣ ଏହା ସାଜିଛି ଏଠି ମୁଷ୍ଟିମେୟ ପୋଲିସ ଅଧିକାରୀଙ୍କର ଚାପ ଫଳରେ ସାଧାରଣ ପୋଲିସ ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ ଇଏ ସିଲେକ୍ଟିଭ ପ୍ରକ୍ରିୟାରେ ପୋଲିସ ପ୍ରଶାସନ କାମ କରୁଛି ତ ଏକଥା ମୁଁ କହୁନାହିଁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯାହା ତଥ୍ୟ ଅଛି ଏଥିରେ ପ୍ରତିଦିନ ମହିଳା ଉତ୍ପୀଡ଼ନ ଇଏ ବର୍ତ୍ତମାନ ଚିନ୍ତାର ବିଷୟ ସାଜିଛି ସ୍ଥିର ସରକାର ସ୍ଥାୟୀ ଯଦି ଏକଥାର ସମାଧାନ ହୋଇପାରିବ ନାହିଁ କାହାକୁ କୁହାଯିବ କାହାକୁ ଆମେ କହିବା ଏଠି କନଭିକ୍ସନ ରେଟ୍ ହେଉଛି 5.7 ତାମାନେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଯାହାର ଦାୟିତ୍ୱ ହେଉଛି ତଦନ୍ତ କରିବା ଏ ତଦନ୍ତ ହେଉନାହିଁ ତଦନ୍ତ ନହେବା ଫଳରେ ଦୋଷୀ ଦଣ୍ଡ ପାଉନାହିଁ ଆଉ ସର୍ବଭାରତୀୟ ସ୍ତରରେ ଯେତେବେଳେ 58% ଅଛି 58% କନଭିକ୍ସନ ରେଟ୍ ଅଛି ଏଠି 5.7 ଇଏ ତ ନିଶ୍ଚିତ ରୂପେ ଅରାଜକତା ବ୍ୟାପୁଛି ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ତା ବିରୁଦ୍ଧରେ ତ ଯୁବକ ସ୍ୱର ଉତ୍ତୋଳନ କରିବେ।